ଯେତେବେଳେ ନିଜ ଲୋକ ହିଁ ଆପଣଙ୍କୁ ଛୋଟ ଭାବନ୍ତି, କେବେ ଆପଣ ଏମିତି ଅନୁଭବ କରିଛନ୍ତି କି ଆପଣ ନିଜ ଜୀବନରେ କିଛି ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକମାନେ ହିଁ ଆପଣଙ୍କୁ କହୁଛନ୍ତି ତୁମ ଦ୍ୱାରା ଏସବୁ ହେବ ନାହିଁ। ଏଇ କଥା ବାହାର ଲୋକ କହିଲେ ବୋଧହୁଏ ଏତେ କଷ୍ଟ ହୁଏ ନାହିଁ, କିନ୍ତୁ ଯେତେବେଳେ ନିଜ ଲୋକ କୁହନ୍ତି ସେତେବେଳେ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠେ, ସତରେ କଣ ମୁଁ ଏତେ ଛୋଟ? ଏହି କାହାଣୀ ରାଜୁ ନାମର ଜଣେ ସାଧାରଣ ଯୁବକଙ୍କର ଏକ ଛୋଟ ସ୍ୱପ୍ନ ଥିଲା। ସେ ନିଜ ଦକ୍ଷତାରେ କିଛି କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଖରେ ବହୁତ ଟଙ୍କା ନଥିଲା, କିଛି ସୁବିଧା ବି ନଥିଲା, କାହାର ସହାୟତା ମଧ୍ୟ ନଥିଲା। ତଥାପି ସେ ପ୍ରତିଦିନ ନିଜ ସ୍ୱପ୍ନ ପାଇଁ ଟିକେ ଟିକେ କାମ କରୁଥିଲେ। ଦିନେ ତାଙ୍କର ଜଣେ ପରିଚିତ ତାଙ୍କୁ କହିଲେ, ଏତେ କରି କଣ ହେବ, ତୁମେ ଏଥିରେ ସଫଳ ହୋଇପାରିବ ନାହିଁ। ରାଜୁ କିଛି କହିଲେ ନାହିଁ, ସେ କେବଳ ହସିଦେଲେ। କିନ୍ତୁ ସେହି ରାତିରେ ତାଙ୍କ ମନରେ ସେଇ କଥାଟି ବାରମ୍ବାର ଘୁରୁଥିଲା। ସେ ନିଜକୁ ପଚାରିଲେ, ମୁଁ ସତରେ ପାରିବି ନାହିଁ କି? ପରଦିନ ସକାଳେ ସେ ଗୋଟିଏ ନିଷ୍ପତ୍ତି ନେଲେ। ସେ ନିଜକୁ ପ୍ରମାଣ କରିବା ପାଇଁ ନୁହେଁ, ନିଜର ସ୍ୱପ୍ନକୁ ଗୋଟିଏ ସୁଯୋଗ ଦେବା ପାଇଁ ଆଗକୁ ବଢିଲେ। ତାପରେ ତାଙ୍କର ଦିନଚର୍ଯ୍ୟା ବଦଳିଗଲା। ସେ ଅନ୍ୟମାନଙ୍କ କଥା ଶୁଣିବା କମ୍ କଲେ, ନିଜ କାମ ଉପରେ ଧ୍ୟାନ ଦେବା ଆରମ୍ଭ କଲେ। ଦିନେ ଫଳ ମିଳିନଥିଲା, 2 ଦିନରେ ମଧ୍ୟ ନୁହେଁ, ଗୋଟିଏ ମାସରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଗଲା ନାହିଁ। କିନ୍ତୁ ରାଜୁ ଗୋଟିଏ କଥା ବୁଝିଲେ, ଗଛ ଲଗାଇବା ପରଦିନ ଛାଇ ମିଳେ ନାହିଁ। ସେଥିପାଇଁ ସେ ଅପେକ୍ଷା କଲେ, ଶିଖିଲେ, ଭଲ କଲେ, ପୁଣି ଠିକ କଲେ। ଆଉ ଦିନେ ଛୋଟ ଏକ ପରିବର୍ତ୍ତନ ଆସିଲା। ଯେଉଁ ଲୋକମାନେ ପୂର୍ବରୁ ତାଙ୍କୁ ହସୁଥିଲେ, ସେମାନେ ଏବେ ପଚାରିବା ଆରମ୍ଭ କଲେ, ତୁମେ ଏତେ ଦୂର କେମିତି ଆସିଲ? ରାଜୁଙ୍କ ଉତ୍ତର ବହୁତ ସରଳ ଥିଲା, ମୁଁ କାହାକୁ ହରାଇବାକୁ ଆଗକୁ ବଢିନଥିଲି, ମୁଁ କେବଳ ନିଜକୁ ହାରିବାକୁ ଦେଇନଥିଲି। ଏଇ କଥାଟି ହିଁ ଆମ ଜୀବନର ସତ୍ୟ। ଆପଣଙ୍କୁ ସବୁବେଳେ ସମସ୍ତେ ସମର୍ଥ କରିବେ ନାହିଁ। କେହି ଆପଣଙ୍କର ସ୍ୱପ୍ନକୁ ହସିବେ, କେହି ଆପଣଙ୍କର କ୍ଷମତାକୁ ପ୍ରଶ୍ନ କରିବେ, କିନ୍ତୁ ଆପଣଙ୍କର କାମ ହେଉଛି ନିଜ ମୂଲ୍ୟକୁ ଅନ୍ୟମାନଙ୍କ ମତରେ ମାପିବେ ନାହିଁ। କାରଣ ଆପଣ ଯଦି କିଛି ଶିଖୁଛନ୍ତି, ଆଗକୁ ବଢୁଛନ୍ତି, ନିଜ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ପୂର୍ବରୁ ହିଁ ଆଗକୁ ବଢିଛନ୍ତି। ସଫଳତା ସବୁବେଳେ ଟଙ୍କା କିମ୍ବା ପସନ୍ଦ ନୁହେଁ। କେବେ କେବେ ସଫଳତା ହେଉଛି ଗତକାଲି ଯେଉଁ କାମ କରିପାରୁନଥିଲେ ଆଜି ସେଇ କାମ କରିପାରିବା। ଗତକାଲି ଯେଉଁଠି ଭୟ ଲାଗୁଥିଲା ଆଜି ସେଠି ଠିଆ ହୋଇପାରିବା। ଗତକାଲି ଯେଉଁଠି ନିଜକୁ ଛୋଟ ଭାବୁଥିଲେ ଆଜି ସେଠାକୁ ନିଜକୁ ସମ୍ମାନ କରିପାରିବା। ତେଣୁ ଆଜି ଯଦି କେହି ଆପଣଙ୍କୁ ଛୋଟ ଭାବୁଛନ୍ତି, ତାଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ତାଙ୍କ ଭୁଲ ପ୍ରମାଣ କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଚୁପ୍ ରୁହନ୍ତୁ ଏବଂ ନିଜ କାମ କରନ୍ତୁ। କାରଣ କେତେକ ଉତ୍ତର ମୁହଁରେ ଦେବା ଦରକାର ନାହିଁ। ସମୟ ଆସିଲେ ଆପଣଙ୍କ କାମ ହିଁ ଉତ୍ତର ଦେବ। ଆଉ ମନେ ରଖନ୍ତୁ, ଆପଣଙ୍କର ଆରମ୍ଭ ଛୋଟ ହୋଇପାରେ, ଆପଣଙ୍କ ପାଖରେ ସୁବିଧା କମ୍ ହୋଇପାରେ, ଆପଣଙ୍କର ଗତକାଲି ଭଲ ହୋଇନଥାଇପାରେ, କିନ୍ତୁ ଆପଣଙ୍କ ଆସନ୍ତାକାଲି ଆପଣଙ୍କ ହାତରେ ଅଛି। ଆଜିଠାରୁ ନିଜ ପାଇଁ ଗୋଟିଏ ନିଷ୍ପତ୍ତି ନିଅନ୍ତୁ। ମୁଁ ନିଜକୁ ଛୋଟ ଭାବିବି ନାହିଁ, ଧୀରେ ଚାଲିବି କିନ୍ତୁ ଚାଲିବି, ସମୟ ଲାଗିବ କିନ୍ତୁ ଶିଖିବି। ଲୋକେ କଣ କହିବେ ଜାଣିନି, କିନ୍ତୁ ମୋର ଜୀବନକୁ ମୁଁ ନିଜେ ଗଢିବି। କାରଣ ମୋର ଜୀବନର କାହାଣୀ ଅନ୍ୟ କେହି ଲେଖିବେ ନାହିଁ, ଏହାକୁ ମତେ ନିଜେ ଲେଖିବାକୁ ପଡିବ। ଜୟ ଶ୍ରୀ ଜଗନ୍ନାଥ।